নিশ্চিত ভাবে ইয়ে হচ্ছে বিকাশর সরকার বিকাশ হি একমাত্র আভিমুখ্যি ওষা সরকার যেটার কি ওড়িশার রূপাতেরীকরণ ওড়শার উন্নতি লগাতার ভাবে দুই হাজার মশ আজি পর্যন্ত চালিছি। এবং এই যে উন্নতির পথ বর্তমান উনিশ ঠু দুজার ভিতরে ইয়ে শীর্ষের পৌঁছিছি কলে্তি হব না আহরি অনেক বাট যাওয়া অছি কিন্তু বিশেষ কি যেটা আমি রূপাতেকরণ কথা কৌচে তারিণী মন্দির হো কি প্রভু জগন্নাথকর কথা হো মা চর্চিকাঙ্কর কথা হোক সমলেই কথা হো সব ক্ষেত্রে উন্নতির বাট নিরাই ট্রান্সফর্মেসন করা যাই এবং সেই ট্রান্সফর্মেসন সরকার নিশ্চিত ভাবে লোক ভিতরে লোক পাখে পৌঁছাইবা এবং ଲୋକଙ୍କୁ ସଚେତନ କରିବା ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତର ଗୋଟେ ଗୋଟିଏ ଡକ୍ୟୁମେଣ୍ଟ୍ରି ହେବ ତାକୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଆମେ ତାକୁ ସମସ୍ତେ ମିଳିମିଶିକି ସଫଳ କରାଇବୁ ଏ କାର୍ଯ୍ୟକ୍ରମକୁ ଏଇ ପ୍ରତି ପଞ୍ଚାୟତରେ ଯେଉଁ ନୂତନ ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଆଭିମୁଖ୍ୟ ନିଆଯାଇଛି ସ୍ପୋର୍ଟସ୍କୁ ଗୁରୁତ୍ୱ ଦିଆଯାଇଛି ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି ଯୁବବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି ସବୁ କ୍ଷେତ୍ରରେ ଯେଉଁ ଗୁରୁତ୍ୱ ଦିଆଯାଇଛି ବାସ୍ତବରେ ଗୋଟିଏ ସାମଗ୍ରିକ ରିଫର୍ମ କହିବି ମୁଁ କେବଳ ଇନଫ୍ରାଷ୍ଟ୍ରକ୍ଚରରେ ରିଫର୍ମେସନ୍ ଆଣୁନାହୁଁ ମାନସିକତାରେ ମଧ୍ୟ ରିଫର୍ମେସନ୍ ଆସୁଛି ଏବଂ ଯୁଗୋପଯୋଗୀ ହେବା ପାଇଁ ଲୋକଙ୍କୁ ପ୍ରସ୍ତୁତ କରାଯାଉଛି ତେଣୁ ଇଏ ବାସ୍ତବରେ ଟ୍ରାନ୍ସଫର୍ମେସନର ମୂଳ ଲକ୍ଷ୍ୟ ସାକାର ହେବାକୁ ଯାଉଛି ଆଉ ସେଇ ସ୍ୱପ୍ନରେ ଆମେ ସମସ୍ତେ ଯୋଡ଼ି ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ସଫଳ କାର୍ଯ୍ୟକ୍ରମ ହେବ ଲୋକଙ୍କ ପାଖରେ ବହୁତ ଆଦୃତ ହେବ ବିରୋଧୀଙ୍କ କଥା ହେଲା କହିବା କଥା ତେଣୁ ସେ କ'ଣ କହିବେ ସେ ସବୁବେଳେ କହୁଛନ୍ତି ଆଉ ଆମେ ମଧ୍ୟ ତାଙ୍କୁ ସମ୍ମାନର ସହିତ ଶୁଣୁଛୁ କିନ୍ତୁ କାର୍ଯ୍ୟକ୍ରମ ହେଉଛି ଇଏ ଓଡ଼ିଶାବାସୀଙ୍କର କାର୍ଯ୍ୟକ୍ରମ ଓଡ଼ିଶା ପାଇଁ କାର୍ଯ୍ୟକ୍ରମ ଓଡ଼ିଶାର ଜନସାଧାରଣଙ୍କର କାର୍ଯ୍ୟକ୍ରମ ତେଣୁ আমি লোক পাখে আছো লোক পাখে রহবু আগামী দিনের মধ্যে লোক হি লড়াই